ଇସିଙ୍ଗାନ ଲଙ୍ଗି ଆବା ପୁରାଙ୍ଗ କାଢ ସିଦ୍ଧେ କାମ ହେନୁ ଇସିଙ୍ଗାନ ଲଙ୍ଗି ପୁରାଙ୍ଗ କାଢ ଲୋକ ଆଡ଼ା ସିଧା ଲୋକ ରୀତି ଇସିଙ୍ଗିତେ କାନେ ପୁରାଙ୍ଗ କାଢ ପୁଣି ଲୋକ ରୀତି ଇସିଙ୍ଗିତେ କାନେ ପୁଣି କାଢ ଦାଦା ପୁଣି ଏଡ଼ା ଜମା ଇଆ ପୁରାଙ୍ଗ କାଢ ସିଧା ଇସିଙ୍ଗିତେ କାନେ ଜାନେ ସେ କା ପାନା ସରକାରୀ ନ୍ୟାଜ ଉଡ଼ିତେ କା ସିଆନେ ସରକାରୀ ନ୍ୟାଜ ଯଦି ତୋଷା ସା ମାନା ନିୟମ ତୋଷା ସା ସେ କିସିଙ୍ଗ ସିଆନେ କୁଇ ଦିନା ଆଜ ଆବା ଗୁଲେ ଲୋକରି ନାଦରା ଜେଟା ଜୁହାରି ଏହେଙ୍ଗା ମିଦେ ଯଦି ରେସନ କାର୍ଡ଼ ତାନି ପାଦା ସିଡ଼େ ଏହେଙ୍ଗା ଏଇରୁ କାଢ଼ ପ୍ରାଙ୍ଗା ପାଡ଼ବି ଧୁଏରୁ ଇସେ କାନି ପଞ୍ଚାୟତ ତାନି ସାଜୁ ବ୍ଲକ ତାନି ସାଜୁ ଏହେଙ୍ଗା ଏହାରି ବେଞ୍ଜୁ ଏହେଙ୍ଗା ଉମ୍ବା ଇକିକେ ପୁଞ୍ଜାନେ ଏ ଲୋକରି ଇରୁ ବେଞ୍ଜାନାଙ୍ଗା ସାଜୁ ଇସେ କାନି ଇରୁ ଏମ୍ବା କମନ ସର୍ଭିସ ସେଣ୍ଟର ଇଞ୍ଜାନ ମାନେ ଆତେ ଏମ୍ବା ଏ ଆବାଙ୍ଗ କକ୍ସାନେରୁ ଏହେଙ୍ଗା ମିନ୍ଦା ପାଦାଙ୍ଗା ଏହାର ଏଣ୍ଟ୍ରି ଗିଆ ଜିଆନେରୁ ଇସେ କାନି ଇରୁ କାଢ଼ ପ୍ରାଙ୍ଗା ପାଡ଼େରୁ ଏହେଙ୍ଗା ସରକାରୀ ଜ୍ଞାନେ ଜୁନ୍ ଏକ ଅଡ଼ାଇ ସାରା ଦେଶ ତାନି ସାରା ଭାରତ ତାନି ରଣ୍ଡେନେ ରେସନ କାର୍ଡ଼ ଆତେ କାନି ଇନ୍ ପ୍ରାଙ୍ଗ ପାଡ଼ି ଇନ୍ ଓଡ଼ିଶା ତାତି ଆତେ କେରଳ ପାଡ଼ି କେରଳ ତାନ୍ତି ମହାରାଷ୍ଟ୍ର ଶାସକ ବି କାଢ଼ ପ୍ରାଙ୍ଗ ପାନେଞ୍ଜୁ ଇଆ ଡେଙ୍ଗି ସରକାର ରଣ୍ଡା ପୁଣି ନିୟମ ତିଆରି ଗିପ୍ତିନେ ଏସି ପାଗା ଇ ରୁତେ ଉତେ ମି ମିଟା ବଦା ଉମ୍ବା ରୀତି ସିଟା ଦୁହେ ଏ କାଢ଼ ପ୍ରାଙ୍ଗା ତାନି ଲିଷ୍ଟ ଏ ଲୋକରି ଏମ୍ବା କମନ ସର୍ଭିସ ସେଣ୍ଟର ତାନି ସାଜାନା ମିଦା ପଦା ରେଜିଷ୍ଟ୍ରି ଗିଦୁ ଏହେଙ୍ଗା ଏହାତିକି ଇରୁ ପାଞ୍ଚରୁ ପଇଁଚାଳିଶ ଟଙ୍କା ପର୍ଯ୍ୟନ୍ତ ସରକାର ଫି ଜପିନେ ଏହାବେ ଇର୍ସି ଦେରୁ ଏହେଙ୍ଗା ଏମ୍ବା ଡକ୍ୟୁମେଣ୍ଟସ ଦରକାର ଆଇନେ ଆଧାର କାର୍ଡ଼ ଭୋଟର ଫଟୋ ଏହେଙ୍ଗା ସରକାର ଯାହା ବି ସ୍ୱାସ୍ଥ୍ୟ କାର୍ଡ଼ ସିଆ ଦୁଃଖାନେ ଏ ଗୁଲେ ତାଇ ଦରକାର ଆଇନେ ଏ ବସିଟା ତେକା ଡ୍ରାଇଭିଂ ଲାଇସେନ୍ସ ଏହେଙ୍ଗା ସରକାର ଯାହା ବି ସ୍ୱାସ୍ଥ୍ୟ କାର୍ଡ଼ ଗାନା ନା ସିପ୍ କାନ୍ଦାନେ ଏ ଗୁଲେ ତା ଇରୁ ଏମ୍ବା ଦାଖଲ ଗୀତେ କାନି ଏମ୍ବା ଇର୍ସିତେ କାନି ସରକାର ମିଙ୍ଗେ ଇଆ ରେସନ କାର୍ଡ଼ ତିରିଶ ଦିନ ଭିତରେ ସିନାରି ମାନେ ତ୍ରାନ ସର୍ଭେ ଯାହା ଯିବା କଥା କିନେ ଏମ୍ବାଡ଼େ ତିରିଶ ଦିନ ଭିତରେ ଏବେ ରେସନ କାର୍ଡ଼ ମିଙ୍ଗେ ପାଣ୍ଡାରାନେ ଏହେଙ୍ଗା ଇସ୍ତିଆବାଙ୍ଗାଡ଼େରୁ ଇରୁ ଏ କମନ ସର୍ଭିସ ସେଣ୍ଟର ତାନି ସାଲବାମ ଅଫିସ ଡେରୁ ଏ ଲୋକ ତାତେରୁ ଇମ୍ବା ଡେସ୍କ୍ରିପସନ୍ ତାନି ଆମ ଲିଙ୍କ ସିଆନାମୁ ଏହେଙ୍ଗା ଏ ଲିଙ୍କ ଡାଇ ଇରୁ ଏମ୍ବା ଯୋଉ ଲିଙ୍କ ମାନେ ୱେବସାଇଟ ତାନି ସାଜୁ ଏହେଙ୍ଗା ମିନ୍ଦା ପାଦା ମିନ୍ଦା ଗୁଲେ ତଥ୍ୟ ଇରୁ ଏମ୍ବା ରେଜିଷ୍ଟ୍ରି ଗିଦୁ ଇସେ କାନି ସରକାରୀ ଆ ଯାଞ୍ଚ ଜ୍ଞାନା ମିଙ୍ଗେ ତିରିଶ ଦିନ ଭିତରେ କାଢ଼ ପାଣ୍ଡରାନେ ଗେଟେ ଯଦି ଇରୁ ପୁନେରୁ ଇସେ କାନି କମନ ସର୍ଭିସ ସେଣ୍ଟର ତାନି ସାସେ କାନି ଗାଁମେ ନେ ଜ୍ଞାନେ ଏସି ବା ଗାଁ ଗୁଲେ ଲୋକରି ଅନୁରୋଧ ଗୁଲେ ଲୋକ ଆଜୁ କାଢ଼ ପ୍ରାଙ୍ଗାଡ଼ାଇ ବଞ୍ଚିତ ଆସୁ ସାରା ଭାରତ ତାନି ପ୍ରତ୍ୟେକ ନାଗରିକ ସରକାର ତା ସୁବିଧା ସରକାର ତା କାଢ଼ ପ୍ରାଙ୍ଗା ପାଡ଼ବା ଯୋଗ୍ୟ ଏସି ବା ଗାଁ ଉତେ ଉତେ ତୁରନ୍ତ ଇ ଭିତରେ ନେ ସାଜୁ ଏଙ୍ଗା ମିଦା ପାଦା ରେଜିଷ୍ଟ୍ରି ଗିଦୁ।